ଦେଖନ୍ତୁ, ଏଇଥରକ ଏମିତି ଷ୍ଟ୍ରିଟ୍ ହେଇଛି ଯେ କାହାରିକୁ, ଯିଏ ବାରିକେଡ଼ ଭିତରେ ଅଛନ୍ତି ତାଙ୍କୁ ହିଁ କେବଳ ଟିକେଟ୍ ପାଇଁ ପ୍ରବେଶ କରିବା ପାଇଁ ଦିଆଯାଉଛି। ଆଉ ଯେଉଁ ଲୋକ ଆସିକି ଏଠି ଛିଡ଼ା ହେଉଛନ୍ତି, ତାକୁ ପୋଲିସ ପ୍ରଶାସନ ଦ୍ୱାରା ମନା କରାଯାଉଛି। ଦେଖନ୍ତୁ, ଏ ଷ୍ଟ୍ରିଟ୍ର ଏଇ ଯେଉଁ ଏଇ ସବୁ ଷ୍ଟ୍ରିଟ୍ ଚାଲିଛି, ଟିକେ ଭିଜୁଆଲ୍ ଟିକେ ଦେଖେଇ ଦିଅନ୍ତୁ। କେତେବେଳୁ ଛିଡ଼ା ହେଲେଣି? 4ଟାରୁ। ଦେଖନ୍ତୁ, ଇଏ ରାତି 4ଟାରେ ଛିଡ଼ା ହେଇଛନ୍ତି। ଭାଇ, କେତେବେଳୁ ଛିଡ଼ା ହେଲେଣି? ରାତି 3ଟା ରାତିରୁ ଆମେ ଠିଆ ହେଲୁଣି, ଲାଇନ୍ ଅପ୍ କଲୁଣି। ରାତି ଆସିଲୁଣି, କିନ୍ତୁ 3ଟା ରାତିରେ ଆମକୁ ସାର୍ ଛାଡ଼ିଲେ, ଏଣ୍ଟ୍ରି କଲେ। ଆଉ କେତେବେଳ ସୁଦ୍ଧା ଟିକେଟ୍ ମିଳିବ ବୋଲି ଆଶା? 9ଟା ବେଳେ କହୁଛନ୍ତି କାଉଣ୍ଟର ଖୋଲିବ। ତଥାପି ଆମ ଲାଇନ୍ ପଡ଼ୁଛି, 11ଟା ହେଇଯିବ। ଆଉ ପଡ଼ୁ ପଡ଼ୁ ଆମ ଲାଇନ୍ ଆଉ ଦେଖନ୍ତୁ, ଇଏ ରାତି 3ଟାରୁ ଛିଡ଼ା ହେଲେଣି ଟିକେଟ୍ ପାଇଁ। ଏତେ ଆଶା ଟିକେଟ୍, ଖେଳ ଦେଖିବା ପାଇଁ। 6ଟାରୁ। 6ଟାରୁ ଛିଡ଼ା ହେଇଛନ୍ତି। ସେମାନେ 3ଟାରୁ ଛିଡ଼ା ହେଇକି ପଛରେ, ତମେ 6ଟା ଠିଆ ହେଇକି ଏତେ ଆଗରେ। 6ଟାରୁ ସେଠି ବସିଥିଲି ଆସିକି। ଭାଇ, ଜୟ ଜଗନ୍ନାଥ। ଆପଣ କେତେବେଳୁ ଛିଡ଼ା ହେଲେଣି? ରାତି 10ଟା, 10:30ରୁ ଠିଆ ହେଇଛୁ ଆଜ୍ଞା। ଭାଇ, ଦେଖନ୍ତୁ, ରାତି 10:30ରୁ ମାନେ ଛିଡ଼ା ହେଇଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ କାଉଣ୍ଟର ଖୋଲିବ। କାଉଣ୍ଟର କହୁଛନ୍ତି 9ଟା ବେଳେ ଖୋଲିବ ବୋଲି। ପ୍ରଶାସନ କହିଛି ଯେ 9ଟା ବେଳେ କାଉଣ୍ଟର ଖୋଲିବା ପାଇଁ। ଦେଖିବା ପ୍ରଶାସନଙ୍କର ଟାଇମ୍ 9ଟା ବେଳେ ଖୋଲୁଛି କି ନା ନାହିଁ।